ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ପ୍ରତିବର୍ଷ ଆମେ ଦେଖୁ ଗଡ଼ଗଡ଼ିଆ ଘାଟରେ ଅନେକ ଅନେକ ଭକ୍ତ ଆସନ୍ତି କାଉଡ଼ିଆ ନେଇ ଏବଂ ପାଣି ଉଠାନ୍ତି ଗଡ଼ଗଡ଼ିଆ ଘାଟରେ, ଏବଂ ଯେହେତୁ ପବିତ୍ର ଘାଟ ଗଡ଼ଗଡ଼ିଆ ଘାଟ ଏଠାରୁ ପ୍ରବଳ ଭିଡ଼ ଦେଖାଯାଏ ଏବଂ ପ୍ରତି ରବିବାର ଦିନ ପାଣି ଉଠାନ୍ତି ଏବଂ ସୋମବାର ଦିନ ଜଳଲାଇ କରନ୍ତି ଶିବ ମନ୍ଦିରରେ। ଏବଂ ଆଜି ଦେଖିବା କରୋନା ପାଇଁ ଆଜି ଗୋଟେ ପ୍ରକାର ଖାଁ ଖାଁ ରହିଛି ମନ୍ଦିର ପରିସର। ଯେଉଁ କଟକଣା କରିଛନ୍ତି ରାଜ୍ୟ ସରକାର କି କୌଣସି ଧର୍ମାନୁଷ୍ଠାନକୁ ବି ପ୍ରବେଶ ନିଷେଧ କରାଯାଇଛି ସାଧାରଣ ଲୋକଙ୍କ ପାଇଁ, ସେଥିପାଇଁ କହିପାରିବା ପ୍ରବେଶକୁ ଲୋକ ମାନିଛନ୍ତି ଏବଂ ଲୋକ ଆସିନାହାନ୍ତି। ଏବଂ ଯେଉଁ କୁହାଯାଇଛି ବୋଲମ ଭକ୍ତଙ୍କ ପାଇଁ ଏ ବର୍ଷ ଚଳିତ ବର୍ଷ ମନା କରାଯାଇଛି ରାଜ୍ୟ ସରକାର ପକ୍ଷରୁ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ କୌଣସି ଲୋକ ମଧ୍ୟ ଆସିନାହାନ୍ତି। ଆମେ ସକାଳୁ ଦେଖିପାରୁଥିଲୁ ଯେଉଁ ଗଡ଼ଗଡ଼ିଆ ଘାଟରେ ଯେଉଁ ଗଡ଼ଗଡ଼ିଆ ମନ୍ଦିର ଅଛି ସେଠାରେ କୌଣସି ଲୋକ ଆସିନାହାନ୍ତି, କେବଳ ଯେଉଁ ନୀତିକାନ୍ତି ରହିଛି ଶ୍ରାବଣ ମାସର ସେଗୁଡ଼ିକ କରାଯାଇଛି। ନିଶ୍ଚିତ ଭାବରେ ଆମ ସହିତ ପୂଜାରୀ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। କ'ଣ କହିବେ, ଚଳିତ ବର୍ଷର ପ୍ରଥମ ସୋମବାର ଆଜି ଦେଖାଯାଉଛି କିଛି ଲୋକ ଆସିନାହାନ୍ତି, ଯେହେତୁ ସୋମବାର ପ୍ରତିବର୍ଷ ଭିଡ଼ ହୁଏ ଏଥର କରୋନା କଟକଣା ପାଇଁ ଫାଙ୍କା ଫାଙ୍କା ଲାଗୁଛି। କ'ଣ ସବୁ ନୀତିକାନ୍ତି ସକାଳେ କରାଗଲା ଶ୍ରାବଣ ମାସର? ଶ୍ରାବଣ ମାସ ବର୍ଷର ଗୋଟେ ଜଳାଭିଷେକର ମାସ। ଏଇ ମାସରେ ଶିବଙ୍କ ଉପରେ ଜଳ ଲାଗି କଲେ ଅତି ପୁଣ୍ୟ ଲାଭ ହୁଏ ବୋଲି ଆମେମାନଙ୍କର ବିଶ୍ୱାସ, ଶାସ୍ତ୍ରର ବିଶ୍ୱାସ, ଭକ୍ତମାନଙ୍କର ବିଶ୍ୱାସ। ତେଣୁ ଏ ଯାତ୍ରା ପ୍ରତିବର୍ଷ ଶ୍ରାବଣ ମାସରେ ଆରମ୍ଭ ହୁଏ, ମାସକୁ ଚାରୋଟି ସୋମବାରରେ ଏ ବ୍ରତ ସମାପନ କରାଯାଏ। ଏ ବର୍ଷ କିନ୍ତୁ ପାଞ୍ଚଟି ସୋମବାର ପଡ଼ିଛି, କିନ୍ତୁ ଯେହେତୁ ପାଞ୍ଚଟି ସୋମବାର ପଡ଼ିଛି କିନ୍ତୁ ଏଇ ଯେଉଁ ଆମର ମହାମାରୀ, ବୈଷୟିକ ମହାମାରୀ ଯେଉଁ ହେଇଛି ଆମର କରୋନା, ସେ କରୋନା ପାଇଁ ଏଇ ଭକ୍ତମାନଙ୍କର ଭିଡ଼ ଯେହେତୁ ସରକାର ଦ୍ୱାରା ବନ୍ଦ କରାହେଇଛି, ଯେ ପୂଜା ନୀତିକାନ୍ତି ଆମର ଏଇ ମାସର 31 ତାରିଖ ପର୍ଯ୍ୟନ୍ତ ଧର୍ମପୀଠ ବନ୍ଦ ଅଛି, ତେଣୁ ଯାତ୍ରା ଆମର ଅଗଷ୍ଟ 5, 6 କିମ୍ବା 7 ଆଡ଼କୁ ସୋମବାର, ଏ ମାସରେ ଯେଉଁ ପାଞ୍ଚଟି ସୋମବାର ଲାଷ୍ଟ ପୂର୍ଣ୍ଣଇଟା ଆମର ସୋମବାର ପଡ଼ୁଛି, ତେଣୁ ଯେଉଁ ଭକ୍ତମାନଙ୍କର ଯାତ୍ରା ହେବା କଥା ଯେହେତୁ ଭିଡ଼ ରହିବ, ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଏ ଜିନିଷକୁ ବନ୍ଦ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଭାରତରେ ବନ୍ଦ କରାଯାଇଛି ଯେ କୌଣସି ଶ୍ରାବଣ ମାସର ଯାତ୍ରୀ ପାଣି ନେଇକି ଶିବ ମନ୍ଦିର ଯାଇପାରିବେ ନାହିଁ, କିନ୍ତୁ ସେଥିପାଇଁକା ଏହି ଯାତ୍ରା ବର୍ତ୍ତମାନ ଆମ ଭକ୍ତ ଶୂନ୍ୟ ଦେଖୁଛନ୍ତି। ଶ୍ରାବଣ ମାସରେ ପ୍ରଥମ ସୋମବାର କ'ଣ ଆଜି ନୀତିକାନ୍ତି କରାଗଲା? ଶ୍ରାବଣ ମାସର ପ୍ରଥମ ସୋମବାର ନୀତିକାନ୍ତି ତ ଭକ୍ତ ରହିଲେ ଆହୁରି ଉତ୍ସାହ ସହିତ ନୀତିକାନ୍ତି କରିବାକୁ ଭଲ ଲାଗିବ, କିନ୍ତୁ ଭକ୍ତ ଯେହେତୁ ନାହାନ୍ତି ଆମେ ଯାହା ଅଳ୍ପକେ ଜିନିଷ ବି ଆଜି ସେମିତି କଟକ ବନ୍ଦ କରାଯାଇଛି, CMC ତରଫରୁ କଟକ ବନ୍ଦ, ଜିନିଷପତ୍ର ଘୋର ଅଭାବ, ବେଲପତ୍ରୀ ଟିକେ ତୋଳି କ୍ଷୀର ଯାହା ଆଣିଥିଲୁ ରାତିରୁ ତାକୁ ରଖିକି ଫ୍ରିଜ୍ରେ ତାକୁ ବ୍ୟବହାର କରୁଛୁ, ଜଳ ଲାଗି କରୁଛୁ, ଦୀପ ଫିପ ଯାହା ଆମ ପାଖରେ ଯେତିକି ସାମଗ୍ରୀ ଅଛି ଭକ୍ତମାନେ ଆଣନ୍ତି, ଯେହେତୁ ଆଡ଼ମ୍ବର ସହିତ ପୂଜା କରାଯାଏ, ତେଣୁ ଆମ ପାଖରେ ଯାହା ଜିନିଷ ଅଛି ସେଇ ନୀତିକାନ୍ତି ହେତୁ ସକାଳୁ ଯେଉଁ ଅଭିଷେକ କରାଯାଏ ଠାକୁରଙ୍କର କ୍ଷୀରା ଅଭିଷେକ, ଜଳ ଅଭିଷେକ କରାଯାଏ, ସେ ଅଭିଷେକ କରିକି ପହଡ଼ ପରେ ଆମେ ଶ୍ରାବଣ ମାସର ଅଭିଷେକ ପ୍ରଥମ ବେଲପତ୍ର ଚଢ଼ି ଅଭିଷେକ କରି ଘର୍ଷଣ କରି ଠାକୁର ମନ୍ଦିର ଦ୍ୱାର କରୁ। ଭକ୍ତକୁ ଆସିଥିଲେ ଆମେ ଆଉ ଅଧିକା ଉଲ୍ଲାସ ସହିତ ପୂଜା କରିଥାନ୍ତୁ, ସେଇଟା ବର୍ତ୍ତମାନ ଟିକେ ନିରସିଆ ହେଇଯାଇଛି। ଆଉ କ'ଣ ଭକ୍ତଙ୍କର ଗୋଟେ ଥାଏ ଶ୍ରାବଣ ମାସ ଯେହେତୁ ସୋମବାର, ମାନସିକ ରଖିଥାନ୍ତି, ଯେଉଁମାନେ ମାନସିକ ପୂରଣ ମଧ୍ୟ ହୁଏ ତାଙ୍କର କହିବା କଥା, ଯେହେତୁ ସୋମବାର ପାଣି ଢାଳନ୍ତି, ଯେହେତୁ ଗୋଟେ ଲୋକଙ୍କର ଭକ୍ତମାନଙ୍କର ରହିଥିଲା କି ସୋମବାର ଯିବୁ ପାଣି ଢାଳିବୁ କି ମାନସିକ ପୂରଣ ହେବ, ସେଥିରୁ କିଛି ଭକ୍ତ ବଞ୍ଚିତ ହୋଇଛନ୍ତି ଏବଂ ସରକାର ମଧ୍ୟ ନିବେଦନ କରିଛନ୍ତି ଘରେ ରହି ଠାକୁର ଡାକନ୍ତୁ ବୋଲି, କ'ଣ କହିବେ ଭକ୍ତମାନଙ୍କ ପାଇଁ? ଭକ୍ତମାନଙ୍କ ପାଇଁ ମୋର ଗୋଟିଏ ଠାକୁରଙ୍କ ତରଫରୁ ଗୋଟିଏ ଉପଦେଶ, ଏଇ ଯେଉଁ ରୋଗର ବ୍ୟାପ ହୋଇଛି, ତେଣୁ ଆମେ ସମସ୍ତେ ଏ ରୋଗକୁ ଡିଷ୍ଟାନ୍ସ ମେଣ୍ଟେନ୍ ଦୂରେଇ ରହିବା ପାଇଁ, ରୋଗ ଯେତେ ଦୂରରେ ରହିବାଟା ଭଲ, ସମସ୍ତେ ନିରୋଗୀ ରହିବା ଭଲ, ତେଣୁ ଯେଉଁମାନେ ପ୍ରତିବର୍ଷ ଲୋକ ଅଛନ୍ତି, ଯେଉଁମାନେ 10 ବର୍ଷ 5 ବର୍ଷ 15 ବର୍ଷ ଏମିତି ମାନସିକରେ ଆମେ ଦେଖାନ୍ତରେ, ମୋ ପିଲାବେଳୁ ମୁଁ ଦେଖିଛି ଗୋଟେ ବୁଢ଼ୀ ଲୋକ ତାକୁ ଯେତେବେଳେ 45 ବର୍ଷ, ସିଏ ଅପ୍ ଟୁ 65 ମାନେ 65 ବର୍ଷ 70 ବର୍ଷ 75 ବର୍ଷ ପର୍ଯ୍ୟନ୍ତ 80 ବର୍ଷ ପର୍ଯ୍ୟନ୍ତ ସେ ବୁଢ଼ୀ ଲୋକକୁ ମୁଁ ଦେଖିଛି, ସେ ବୟସ୍କ ଲୋକ ମାନେ ସେ ଜୀବନର 25 ବର୍ଷ ପର୍ଯ୍ୟନ୍ତ ସେ ବୋଲବମ୍ ତାର ପାଣି ନେଇକି ଯାଇଛି, ସେ ଲୋକକୁ ବି ଆଜି ବି ଆମେ ଦେଖିପାରିବୁନି ଏ ମାସରେ, କିନ୍ତୁ ସେ ଭଳିଆ ଲୋକ ବି ସେ ତା ନିଜ ଘରେ ବସି ଶିବଙ୍କୁ ଉପାସନା କରୁଥିବ, ଗୋଟିଏ ଜିନିଷ ସେ କରିପାରିବନି, ଶିବଙ୍କୁ ଜଳ ଲାଗି କରିପାରିବନି, ମନ ଭିତରେ ଯେତିକି ଜଳ ଅଛି ତାକୁ ଢାଳନ୍ତୁ, ଆଉ ମନ୍ଦିରରୁ ଆମେ ଦୂରେଇକି ରହିବା ପାଇଁ ମୁଁ ସରକାର ଯେହେତୁ କହିଛି, ତେଣୁ ମନ୍ଦିରରୁ ଦୂରେଇକି ରହିବା, ଆମେ ତ ଆଉ ତାପରେ କହିପାରିବୁନି ଯେ ଆପଣମାନେ ମନ୍ଦିର ନଈରୁ ପାଣି ଉଠେଇକି ଆସି ମନ୍ଦିର ଢାଳନ୍ତୁ, ତେଣୁ ସେ ଯେଉଁ ମନର ଯେଉଁ ଆପଣ ମାନସିକ କରିଛନ୍ତି, ଯେମିତି ମାସ ସାରା ଆପଣ ଉପବାସ କରୁଛନ୍ତି, ବିନା ପିଆଶୁଣ ଖାଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ସବୁ ବ୍ରତ ଆପଣ ଘରେ ଉପଯୋଗ କରିପାରିବେ, ଘରେ କରିପାରିବେ, ଏଇଆ ଗୋଟିଏ ଜିନିଷ ଆପଣ କରିପାରିବେନି। ଜଳଧାରା ଶିବପ୍ରିୟ ଯେଉଁଟା ଆମର ଶାସ୍ତ୍ର ଅନୁସାରେ ଅଛି ଯେ ଶିବଙ୍କୁ ଜଳ ଧରିଲେ ଶିବ ଖୁସି ହେବେ, ସେଇ ଜିନିଷଟି ଆମେ କରିପାରିବୁନି, ତେଣୁ ମନରେ କିଛି ଜଳ ରଖିଛନ୍ତି ସେଇ ଜଳକୁ ମନେ ମନେ ଠାକୁରଙ୍କ ଉପରେ ଢାଳିକି ମାସ ସଂଖ୍ୟା ପୂଜା କରନ୍ତୁ, ଆଉ ଆର ବର୍ଷକୁ ଅପେକ୍ଷା କରିବା, ପ୍ରଭୁ କରନ୍ତୁ ଏ ରୋଗ ଭଲ ହେଇଯାଉ, ଏ ରୋଗ ଭଲ ହେଲା ପୁଣି ଆର ବର୍ଷକୁ ଆମେ ଏ ଜଳଧାରା ଶିବପ୍ରିୟ କରିବା, କିଛି ଅସୁବିଧା ନାହିଁ।
निश्चित भाव में जहाँ आलोचना करुले कि चलित वर्ष तो कटका रही कि जो भक्त मान रही मानसिक कर रही मानसिक करूँ जमी उपवास रोते जमी पड़ूते सेमती पड़ू कि चलित वर्षर जो कटक भितर जलालाभ करने राज्य सरकार मना करती अपेक्षा कर आर वर्ष को जदि स्थित ठीक रही था निश्चित भाव में आर वर्ष श्रावण मसने पुणी बोलबम काउड़िया भक्त मैंने पुणी आसपारे मंदिर को कितु कहींपर चलित वर्ष बंद रही समस्ते घरे रुहतु सुस्थ रुहतु कटक्रु कैमेरा पर्सन सुब्रत सह विश्वजित दर्घटन।